ଇତିହାସ ପାଲଟିଯିବ ଯଶୀପୁର ଚିନାମାଟି ଖଣି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ଦେଇ ପ୍ରବାହିତ ହେଉଥିବା ଖଇରିଭଣ୍ଡର ନଦୀକୂଳରେ ଅବସ୍ଥିତ ଚିନାମାଟି ଖଣି ମାତ୍ର ଏବେ ଏହା ଶ୍ରୀହୀନ ଅବସ୍ଥାରେ ପଡ଼ି ରହିଛି। ଗତ 2003 ମସିହାରୁ ଖଣି କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଦିନ ଥିଲା ଏଠାରେ 500ରୁ ଅଧିକ ଶ୍ରମିକ କାମ କରୁଥିଲେ, ଯାହା ଏବେ ବେସାହାରା ହୋଇ ଦୁର୍ବିସହ ଜୀବନଯାପନ କରୁଛନ୍ତି। ରାଇରଙ୍ଗପୁର ଅଞ୍ଚଳରେ 1943 ମସିହାରେ ତତ୍କାଳୀନ ମୟୂରଭଞ୍ଜ ମହାରାଜାଙ୍କଠାରୁ ଖଣିପଟା ପାଇ ଖଣିରୁ କଞ୍ଚାମାଲ ଉତ୍ତୋଳନ ଆରମ୍ଭ କରିଥିଲେ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚିନାମାଟି ଖଣି ଶିଳ୍ପ କ୍ଷେତ୍ରରେ ସାରା ଭାରତରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। 1984 ମସିହାରୁ ଏଠାରେ ପରିଚାଳକ ଭାବରେ କାର୍ଯ୍ୟ ଦାୟିତ୍ୱରେ ଥିବା କୁଳମଣି ସାମନ୍ତ ଖଣି ବନ୍ଦ ପରେ ମଧ୍ୟ 20 ବର୍ଷ ହେଲାଣି ଖଣିର ଭାଗ୍ୟକୁ ଭରସା କରି ସପରିବାର ଖଣି ପରିସରରେ ବସବାସ କରି ଆସୁଛନ୍ତି। ଅନ୍ୟପଟେ ପ୍ରିୟରଞ୍ଜନ ମହାନ୍ତି ଓ ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ନେଇ ମଧ୍ୟ ବହୁ କଷ୍ଟରେ ଭଙ୍ଗା ଘରେ ପାଲଟାଣି ଜୀବନ ଅତିବାହିତ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି। ଭାରତବର୍ଷରେ ଥିଲା ପ୍ରଥମ ଚାଇନା କ୍ଲେ, ଆମେ ବି ପାଠ ପଢ଼ିଛୁ, ପିଲାବେଳେ ବି ହିଷ୍ଟ୍ରି ଲେଖା ହେଇଥିଲା ଯଶୀପୁର ଚାଇନା କ୍ଲେ ମାଇନ୍ସ। ତାପରେ ଆମେ କର୍ମନିଯୁକ୍ତି ପାଇଲା ପରେ ଏଠି ମାଇନ୍ସ ଆଜିକି 12-14 ବର୍ଷ ମାଇନ୍ସ ବନ୍ଦ ହୋଇଗଲାଣି। ଆମେ ବି ଦୈନ ଅବସ୍ଥାରେ ଚଳୁଛୁ, ବହୁତ ଲୋକ ମରିହଜି ଗଲେଣି। କିନ୍ତୁ ସରକାର ଯଦି ଚାହାନ୍ତେ ଏଇଟା କି ପୁନରୁଦ୍ଧାର କରିବା ପାଇଁକା, ଆମେ ବହୁତ ଖୁସି ହୁଅନ୍ତୁ। ଭଲ ସୁନାମ ଅର୍ଜନ କରିଥିଲା, ବାହାରକୁ ମାଲ ସବୁ ସପ୍ଲାଏ ହେଉଥିଲା, ଗୁଜୁରାଟ ଫୁଜୁରାଟ ଯାଉଥିଲା। ଏଠି ପ୍ରାୟ 700-800 ଲୋକ ମାନେ ତାଙ୍କର ହେଉଛି ଘର ପରିବାର ଚଳୁଥିଲା। କିନ୍ତୁ ଏଇ ଯେଉଁ ଅବସ୍ଥା ହେଲା ଏଥିରେ ବହୁତ ଲୋକ ତାଙ୍କର ହରେଇଲେ ଯେଉଁ ଇଏ ପରିବାର ଚଳେଇବାଟା। ଆଉ ଯଦି ସରକାର ଏଇଟାକୁ ଆଉ ଥରେ ହାତକୁ ନିଅନ୍ତେ ତ ମାଇନ୍ସ ଭଲରେ ଇଏ ହୁଅନ୍ତା, ତା'ପରେ ଲୋକମାନେ ବି ଭଲ କାମଦାମ କରିକି ତାଙ୍କ ପରିବାର ଚଳିପାରନ୍ତେ। ସମୟ ଥିଲା ଏଠାରୁ ବାହାରୁଥିବା ଚିନାମାଟି ଦେଶର ଗୁଜୁରାଟ, ହାଇଦ୍ରାବାଦ, ମୁମ୍ବାଇ, କୋଲକାତା ଆଦି ସ୍ଥାନକୁ ରପ୍ତାନୀ ହେଉଥିଲା। ଏହି ଚିନାମାଟି ଅନ୍ୟୁନ 100 ପ୍ରକାରର ସାମଗ୍ରୀ ନିର୍ମାଣରେ ବ୍ୟବହୃତ ହେଉଥିଲା। ବିଶେଷତଃ ପକ୍କା ଘର, ଚଟଣା ଟାଇଲ, ବ୍ଲିଚିଂ ପାଉଡର, ବିଭିନ୍ନ ପ୍ରସାଧନ ସାମଗ୍ରୀ ନିର୍ମାଣ ଆଦି ବହୁବିଧ କାର୍ଯ୍ୟରେ ଏହା ବ୍ୟବହୃତ ହୋଇଥାଏ। 1943 ମସିହା ପରବର୍ତ୍ତୀ ସମୟରେ ଏହି ଖଣି ଅରୁଣ ଉଦ୍ୟୋଗ ନାଁରେ ପରିଚାଳିତ ହେଉଥିଲା। ଚତୁର୍ଥ ଲିଜ୍ ଅବଧି 2003 ମସିହାରେ ଶେଷ ହେବା ପରେ ଏହି ଖଣି ପାଇଁ ଦୁର୍ଦ୍ଦିନର ସମୟ ଆସିଲା। ଠିକ୍ ସେହିପରି ଯଶୀପୁର ଅଞ୍ଚଳରେ ଥିବା କଦଡିହାରେ 50 ଏକର ଜାଗାରେ ନିର୍ମାଣ ହୋଇଥିବା ଚିନାମାଟି ଖଣି ମଧ୍ୟ ଆଜି ସରକାରଙ୍କ ଉଦାସୀନତା ଯୋଗୁଁ ଜରାଜୀର୍ଣ୍ଣ ଅବସ୍ଥାରେ ହୋଇ ଲୋପ ପାଇଯାଇଛି। ଖଣି କାର୍ଯ୍ୟ ସମେତ ଆନୁଷଙ୍ଗିକ ଅନ୍ୟାନ୍ୟ ପ୍ରସେସିଂ ବନ୍ଦ ହୋଇ ରହି ଖଣି ପରିସର ଭଙ୍ଗା ଦଦରା ଭୂତକୋଟିରେ ପରିଣତ ହୋଇଛି। ଏସିଆ ମହାଦେଶରେ ସବୁଠୁ ହେଉଛି ବୃହତ ଚାଇନା କ୍ଲେ ମାଇନ୍ ଏବଂ ହାଇଗ୍ରେଡ୍ ଚାଇନା କ୍ଲେ ମାଇନ୍, ଯେଉଁ ଚାଇନା କ୍ଲେକୁ ହ୍ୱାଇଟ୍ କ୍ଲେରୁ ତା ପ୍ରଡ଼କ୍ଟରୁ ଔଷଧ ବି ତିଆରି ହୁଏ ବୋଲି ମାଇନ୍ ବନ୍ଦ ଅଛି। ପୁନର୍ବାର ଏବଂ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ପୁନର୍ବିଚାର କରି ଦେଶକୁ ଚାଇନା କ୍ଲେ ମାଇନ୍ ଚାଲୁ କରନ୍ତୁ, ଯାହାଫଳରେ ଏଠି ଯେଉଁ ଛୋଟେଇ ହେଇକରି ବସିଥିବା ଶ୍ରମିକମାନେ କାମ ପାଇବେ। ଯଦି ଚାଇନା କ୍ଲେ ଲୋକଙ୍କର ରୋଜଗାରର ମୁଖ୍ୟ ଆଧାର ଥିଲା, ବର୍ତ୍ତମାନ ସେଇଟା ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ତାକୁ ବନ୍ଦ କରିକି ଏ ଅଞ୍ଚଳରୁ ସେ ବର୍ତ୍ତମାନ ଆ ଲୋକଙ୍କୁ ରୋଜଗାର ଦେଇପାରିନି। ଆମେ ଆଶା କରୁଛୁ ଆଗାମୀ ଭବିଷ୍ୟତରେ ଯଦି ଚାଇନା କ୍ଲେ କ୍ଲେ ଫ୍ୟାକ୍ଟ୍ରିଟା ଥିଲା ଯଦି ପୁନର୍ବାର ଚାଲୁ ହୁଏ, ଲୋକଙ୍କର ରୋଜଗାର ନିଶ୍ଚୟ ବୃଦ୍ଧି ହେବ, ରୋଜଗାର ଲୋକ ପାଇବେ ଏବଂ ଏରିଆର ଡେଭଲପମେଣ୍ଟ ମଧ୍ୟ। ଯଶୀପୁର ଅଞ୍ଚଳର ହୃଦ୍ଗୌରବ ସାଜି ତତ୍କାଳୀନ ଭୂଗୋଳ ପାଠ୍ୟପୁସ୍ତକରେ ସ୍ଥାନ ପାଇଥିବା ଏହି ଐତିହାସିକ ଖଣି ଚାଲୁ ହେଲେ ଶହ ଶହ ଶ୍ରମଜୀବୀ ପରିବାରର ପେଟପାଟଣା ସହିତ ରପ୍ତାନୀ ଓ ରାଜସ୍ୱ ଅଭିବୃଦ୍ଧି କରିବ। ତେବେ ଏହି ଯଶୀପୁର ଅଞ୍ଚଳରେ ଥିବା 2 ଚିନା ଖଣି ପୁନରୁଦ୍ଧାର କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।